ଗଙ୍ଗା କୂଳରେ ମୁକ୍ତିକ୍ଷେତ୍ର କାଶୀ, ଯୁଗେ ଯୁଗେ ଯାହାର ମାଟି ପାଣି ଆଉ ପବନ ମଣିଷକୁ ମୁକ୍ତିର ମାର୍ଗ ଦେଖାଇଛି। କେବଳ ଭାରତୀୟ ନୁହନ୍ତି, ବିଦେଶୀମାନେ ମଧ୍ୟ ତା ମାୟାରୁ ମୁକ୍ତ ହୋଇନାହାନ୍ତି। ପରମ ଶାନ୍ତିର ସନ୍ଧାନରେ କାଶୀ ସମସ୍ତଙ୍କୁ ଆପଣାର କରିଛି। ମାନସିକ ଶାନ୍ତି ପାଇଁ ଅଧିକାଂଶ ପଶ୍ଚିମା ଦେଶର ମଣିଷ ଭାରତକୁ ଆସନ୍ତି। ଭାରତୀୟ ସଂସ୍କୃତି ପୂଜା ପଦ୍ଧତି ସହ ନିଜକୁ ସାମିଲ କରି ସେମାନେ ପରମ ଆନନ୍ଦ ପ୍ରାପ୍ତ କରନ୍ତି। ଠିକ୍ ସେମିତି ଏବେ ଶାନ୍ତି ଟିକକ ସନ୍ଧାନରେ ବାରାଣସୀରେ ପହଞ୍ଚିଛନ୍ତି ଆମେରିକୀୟ ବାସ୍କେଟବଲ୍ ତାରକା ଡ୍ୱିଟ୍ ହାୱାର୍ଡ। କାଶୀ ପ୍ରେମରେ ପଡ଼ିଥିବା ଡ୍ୱିଟ୍ ଏବେ ମଥାରେ ଶୈବ ତିଳକ କାଟୁଛନ୍ତି। ସନ୍ଧ୍ୟାରେ ଗଙ୍ଗା କୂଳରେ ବସି ଆଳତୀ ଦର୍ଶନ କରୁଛନ୍ତି। ଆଉ ଏହି ସାଂସ୍କୃତିକ ମୌଜର ଫଟୋ ସବୁ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଛାଡ଼ି ଭାରତୀୟତାର ଗୁଣଗାନ କରୁଛନ୍ତି। କାଶୀ କ୍ଷେତ୍ରର ଅଦ୍ଭୁତପୂର୍ବ କଳେବର ପରିବର୍ତ୍ତନ ପାଇଁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସାରେ ପୋତିଛନ୍ତି। ଏହି ପରିବର୍ତ୍ତନ ତାଙ୍କୁ ଭାରତୀୟ ବିକାଶଧାରାର ଚିତ୍ର ଦେଖାଇଲା ବୋଲି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି। ଗଙ୍ଗା ଆଳତୀ ଦର୍ଶନ ପରେ ମୁଁ ମୋ ଭିତରେ ପରମ ଶାନ୍ତିର ଅନୁଭବକୁ ସାକ୍ଷାତକାର କଲି। ଭାରତର ଏହି ଗୋଟିଏ ତୀର୍ଥର ଯାତ୍ରା ମୋ ଆତ୍ମାକୁ ପୁନର୍ଜୀବିତ କରିଛି। ଆଶା କରୁଛି ମୋ ଭଳି ଏଠାରେ ପୁନର୍ଜନ୍ମ ଲଭିବାକୁ ଅନେକ ମଣିଷଙ୍କ ଭିତରେ ପ୍ରବଳ ଇଚ୍ଛା ରହିଥିବ। 6 ଫୁଟ୍ 10 ଇଞ୍ଚ ଉଚ୍ଚତାର ଏହି ମହାନ ଖେଳାଳି ବିଶ୍ୱର ଅଗ୍ରଣୀ ବାସ୍କେଟବଲ୍ ତାରକାଙ୍କ ମଧ୍ୟରୁ ଜଣେ। ଡ୍ୱିଟ୍ 8 ଥର ଏନ୍ବିଏ ଚମ୍ପିଆନ୍ ହୋଇଛନ୍ତି। ବାରାଣସୀ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସହ ମଧ୍ୟ କଥା ହୋଇଛନ୍ତି। ତାଙ୍କର ଏହି ତୀର୍ଥଯାତ୍ରା ବିଦେଶୀ ପର୍ଯ୍ୟଟକଙ୍କୁ ଭାରତ ଭ୍ରମଣ ପାଇଁ ପ୍ରେରଣା ଯୋଗାଇବ ବୋଲି ଉତ୍ତରପ୍ରଦେଶ ପର୍ଯ୍ୟଟନ ବିଭାଗ ମଧ୍ୟ କହିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।